ଏନ୍ସିଇଏର ଜରୁରୀ ସୂଚନା କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ୍ ଗ୍ରହଣ ପାଇଁ ଧାର୍ଯ୍ୟ ହେଲା ସମୟ ଏନ୍ସିଇଆର୍ଟି ପ୍ୟାନେଲର ସୁପାରିଶ ସ୍କୁଲ୍ ପୁସ୍ତକରେ ସାମିଲ ହେବ ମହାଭାରତ ଓ ରାମାୟଣ ହମାସ ସହ ସମ୍ପର୍କ ଅଭିଯୋଗରେ ରିଲାଏନ୍ସ ଖବରଦାତାଙ୍କୁ ଗିରଫ କଲା ଇସ୍ରାଏଲ୍ ସେନା ବିଦେଶୀ ପାଣ୍ଠି ଆଇନ ଉଲ୍ଲଙ୍ଘନ ଅଭିଯୋଗରେ 2200 କୋଟି ଟଙ୍କାର ଜୋରିମାନା କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଯୁକ୍ତି 75,768 ପଦ ପୂରଣ ପାଇଁ ଜାରି ହେଲା ବିଜ୍ଞପ୍ତି ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ହତ୍ୟା ଧମକ ଦେଲେ ଦାଉଦ ଜ୍ଞାନୀ ଭାରତର ଡିଆର୍ଡିଓ ପକ୍ଷରୁ ହେଲିକପ୍ଟରରୁ ଆଣ୍ଟିସିପ୍ ମିସାଇଲ୍ ସଫଳ ପରୀକ୍ଷଣ ଭାରତରେ $2 ବିଲିୟନ୍ ନିବେଶ କରିବେ ଏଲନ୍ ମସ୍କ